ବର୍ଷାରେ ଭିଜୁଛି ସମଗ୍ର ଓଡ଼ିଶା। ଯାହା ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ରହିଥିଲା କି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଗାମୀ 12 ଘଣ୍ଟା ମଧ୍ୟରେ ଏକ ଅବପାତର ରୂପ ଧାରଣ କରିବ ଏବଂ ତାହା ସତ ହୋଇଛି। ଅବପାତ ଧାରଣ କଲା ଲଘୁଚାପ। ଏହା ଫଳରେ ସମଗ୍ର ଓଡ଼ିଶା ବର୍ତ୍ତମାନ ବର୍ଷାର ବିଭୀଷିକାକୁ ଦର୍ଶନ କରୁଛି। କେଉଁ ଜାଗାରେ ଝିପିଝିପି ବର୍ଷା ହେଉଛି ତ କେଉଁଠି ମଧ୍ୟମ ଧରଣର ବର୍ଷା ହେବା ସହିତ କେଉଁ ସ୍ଥାନରେ ତୁହାକୁ ତୁହା ପ୍ରବଳ ବର୍ଷା ହେଉଛି। ବର୍ଷା ସହିତ ସ୍ଥାନେ ସ୍ଥାନେ ପବନର ବେଗ ମଧ୍ୟ ରହୁଛି। ଘଡ଼ଘଡ଼ି ଓ ବିଜୁଳି ମଧ୍ୟ ଦେଖାଯାଉଛି। ଏଇଭଳି ବର୍ଷାର ବିଭୀଷିକାକୁ ଲକ୍ଷ୍ୟ କରି ଲଘୁଚାପ ପ୍ରଭାବରେ ହେଉଥିବା ଅତି ପ୍ରବଳ ବର୍ଷାକୁ ଲକ୍ଷ୍ୟ କରି ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଆସନ୍ତାକାଲି ପାଇଁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସହିତ କେନ୍ଦ୍ରୀୟ ବିଦ୍ୟାଳୟ OAVS ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ ଘୋଷଣା କରିଛନ୍ତି। କାହିଁକିନା ଜଗତସିଂହପୁର, ଯାଜପୁର ଏବଂ କେନ୍ଦୁଝରକୁ ମଧ୍ୟ ରେଡ୍ ଜୋନ୍ରେ ରଖାଯାଇଛି। ଅନେକ ଜିଲ୍ଲାଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂରେ ରହିଛି। ଆସନ୍ତାକାଲି କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ରହିଛି। ଆପଣମାନେ ଆଜି ଦେଖିଥିବେ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଦିନ ତମାମ ଝିପଝିପ ବର୍ଷା ଲାଗି ରହିଛି ଏବଂ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। କେତେକ ସ୍ଥାନରେ 30ରୁ ପ୍ରାୟ 40 ମିଲିମିଟର ବର୍ଷା ହେବାର ରେକର୍ଡ ମଧ୍ୟ କରାଯାଇଛି। ତ ପାଣିପାଗ ସୂଚନା କେନ୍ଦ୍ରରୁ ଆପଣମାନେ ସତର୍କ ରୁହନ୍ତୁ। ଆସନ୍ତାକାଲି ବହୁତ ଜାଗାରେ ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ସହିତ ସ୍ଥାନେ ସ୍ଥାନେ ପବନର ବେଗ ମଧ୍ୟ ଅଧିକ ରହିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।